ବୟସ ବଢ଼ିବା ସହିତ ଶରୀରର ଆବଶ୍ୟକତା ମଧ୍ୟ ବଢ଼ିଥାଏ। 50 ବର୍ଷ ପାଖାପାଖି ହେଲେ ଶରୀରରେ ଅନେକ ପ୍ରକାର ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। କରୋନା ଭାଇରସ ପ୍ରଭାବରେ ପ୍ରାୟତଃ ବୟସ୍କ ଲୋକମାନେ ଅଧିକ ଆସିଥାନ୍ତି। ଏଥିପାଇଁ ବୟସ ଅଧିକ ଥିବା ବ୍ୟକ୍ତିମାନଙ୍କୁ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ବିଶେଷ ଜରୁରୀ। 50 ବର୍ଷ ବୟସରୁ ଅଧିକ ବୟସର ଲୋକମାନଙ୍କୁ ନିଜର ଖାଇବାରେ 5ଟି ଜିନିଷ ସାମିଲ କରିବା ଆବଶ୍ୟକ। ପ୍ରଥମଟି ହେଲା ବାଦାମ। ବାଦାମ ହଜାର ବର୍ଷରୁ ଆମେ ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ବିଶ୍ୱରେ ଅନେକ ରିସର୍ଚ୍ଚ ଅନୁସାରେ ପ୍ରତିଦିନ ବାଦାମ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ବାଦାମ ହୃଦୟ ଏବଂ ଓଜନ ଦୁଇଟିକୁ ବ୍ୟସ୍ତିତ ରଖିଥାଏ। ବାଦାମରେ ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍, ପ୍ରୋଟିନ୍ ଏବଂ ଜିଙ୍କ୍ ଭଳି 15ଟି ମହତ୍ତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିଥାଏ, ଯାହା 50 ବର୍ଷ ବୟସରେ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ଦ୍ୱିତୀୟଟି ହେଲା ଦହି। ଦହି ହାଡ଼ ପାଇଁ ଭଲ ହୋଇଥାଏ। ଦହିରେ ଅନେକ ଭଲ ବ୍ୟାକ୍ଟେରିଆ କିମ୍ବା ପ୍ରୋବାୟୋଟିକ୍ସ ହୋଇଥାଏ, ଯାହା ପାଚନ କ୍ରିୟା ପାଇଁ ଉପଯୁକ୍ତ ହୋଇଥାଏ ଏବଂ ଅଜୀର୍ଣ୍ଣ ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଦହିରେ ଜିଙ୍କ୍, ପ୍ରୋଟିନ୍ ଏବଂ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରିତ କରିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଶରୀରକୁ ଅଧିକ ବର୍ଷ ଧରି ସୁସ୍ଥତା ଦେଇଥାଏ। ତୃତୀୟଟି ଶସ୍ୟଜାତୀୟ ପରିବା। ଶସ୍ୟଜାତୀୟ ପରିବାରେ ଫାଇବର ରହିଥାଏ, ଯାହା ହୃଦ ସମ୍ବନ୍ଧୀୟ ରୋଗକୁ କମ୍ ଏବଂ ରକ୍ତ କୋଲେଷ୍ଟ୍ରଲକୁ ସ୍ତରରେ ସୁଧାର ଆଣିଥାଏ। ଗହମ, ଡାଲି, ବ୍ରାଉନ୍ ରାଇସ୍, ବାଜରା ଆଦି ପରିବାକୁ ନିଜର ଆହାରରେ ନିଶ୍ଚୟ ସାମିଲ କରନ୍ତୁ। ଏଗୁଡ଼ିକ ଭୋକକୁ ମଧ୍ୟ ନିୟନ୍ତ୍ରିତ କରିଥାଏ ଏବଂ ଶରୀର ପାଇଁ ଉପଯୋଗୀ ହୋଇଥାଏ। ଚତୁର୍ଥଟି ହେଲା ଅଣ୍ଡା। ଅଧିକାଂଶ ଲୋକ ଓଜନ କମ୍ କରିବା ପାଇଁ ଅଣ୍ଡା ଖାଇଥାନ୍ତି। ଅଣ୍ଡାରେ ପ୍ରଚୁର ପରିମାଣର ପ୍ରୋଟିନ୍, ଭିଟାମିନ୍ ଡି ଏବଂ କୋଲିନ୍ ଥାଏ। ଏହା ବ୍ୟତୀତ ଅଣ୍ଡାରେ ଆମିନୋ ଏସିଡ୍ ରହିଥାଏ, ଯାହା ଶରୀରର ମାଂସପେଶୀକୁ ମଜବୁତ କରିଥାଏ। ଅଣ୍ଡା ଭିଟାମିନ୍ ବି12 ଏବଂ ଫୋଲେଟ୍ର ଏକ ଭଲ ସ୍ରୋତ। ଏହା ସ୍ମରଣ ଶକ୍ତି ଦୁର୍ବଳ ହେବାରୁ ରୋକିଥାଏ। ପ୍ରତିଦିନ ଗୋଟିଏ ଲେଖାଏଁ ଅଣ୍ଡା ନିଶ୍ଚିତ ଖାଆନ୍ତୁ। ପଞ୍ଚମରେ ସବୁଜ ପନିପରିବା। ସବୁଜ ପନିପରିବାରେ ଅତ୍ୟଧିକ ପୁଷ୍ଟିସାର ରହିଥାଏ ଏବଂ 50 ବର୍ଷ ବୟସର ଲୋକଙ୍କୁ ନିଜର ଡାଏଟରେ ସବୁଜ ପନିପରିବା ନିଶ୍ଚୟ ଖାଇବା ଉଚିତ। ବନ୍ଧାକୋବିରେ ଭିଟାମିନ୍ ସି, ଭିଟାମିନ୍ ବି, ମ୍ୟାଗ୍ନେସିୟମ୍, ଫାଇବର ଭଳି ପୋଷକ ତତ୍ତ୍ୱ ଭରପୁର ରହିଥାଏ ଏବଂ କ୍ୟାଲୋରି ମଧ୍ୟ କମ୍ କରିଥାଏ। ପାଳଙ୍ଗ ଜୁସରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ବ୍ଲଡ୍ ପ୍ରେସରକୁ କମ୍ କରିଥାଏ ଏବଂ ଦୃଷ୍ଟିଶକ୍ତି ବଢ଼ାଇବାରେ କାମ କରିଥାଏ।